ପାରାଲିସିସ୍ ନାଁଟା ଏତେ ଭୟଙ୍କର ଯେ ଯାହାର ଗୋଟେ ପାରାଲିସିସ୍ ହେଇଯିବ, ଯାହା ପାଖରେ ଏ ପାରାଲିସିସ୍ ରୋଗୀ ଅଛନ୍ତି ତାଙ୍କ ଦୃଶ୍ୟ ଏତେ ଭୟଙ୍କର ଯେ ସେମାନେ ଭାବନ୍ତି ଯେ ପାରାଲିସିସ୍ ଗୋଟେ ଭୟଙ୍କର ରୋଗ। ଯେ ପାରାଲିସିସ୍ କହିଲେ ଯେ ଗୋଟେ ଲୋକ ଚାଲୁଛି ହଠାତ୍ କିନା ତା ଚାଲିବା ବନ୍ଦ ହେଇଗଲା, ଗୋଟେ ଲୋକ ଖାଉଛି ହାତଟା ହଠାତ୍ କିନା ବନ୍ଦ ହେଇଗଲା ଆଉ ହାତ ଉଠେଇ ପାରୁନି। ତାହେଲେ ଏଇ ଯେଉଁ କାମ ଯିଏ କରୁଛି ସେଟା ହେଉଛି ମସଲ୍ ବା ମସଲ୍ ଦ୍ୱାରା ଏଇଟା ହେଉଛି ପରିଚାଳିତ, ଯାହାକୁ ଆମେ କହୁଛୁ ମାଂସପେଶୀ। ଯେ ମାଂସପେଶୀ ଯଦି ଆମର ୱିକ୍ ହେଇଗଲା ବା ଦୁର୍ବଳ ହେଇଗଲା ତାହେଲେ ପାରାଲିସିସ୍ ହେବ। ଯେ ଏଇ ଯେଉଁ ପାରାଲିସିସ୍ ରୋଗ ଏ ମାଂସପେଶୀ ପାଇଁ ମାଂସପେଶୀର ମାନେ ସୁସ୍ଥ ରହିବା ଉଚିତ। ମାଂସପେଶୀକୁ ସୁସ୍ଥ କରିବା ପାଇଁ ଆମର ଶିରା ବା ଯାହା କହନ୍ତି ନର୍ଭ ବା ସ୍ନାୟୁ, ଏଇଟା ନିହାତି ଦରକାର। এই স্নায়ুটা বাহার থাকে